ନମସ୍କାର। ଆଜି ଚାଲନ୍ତୁ ବନେଇବା ଗୋଟେ ୟୁନିକ୍ ଟାଇପ୍ର ଆଳୁ କଷା ଓ ତା ସହିତ ଖାଇବା ପାଇଁ ଗୋଟେ ପିଠା। ତ ପ୍ରଥମେ ଆମେ ଆଳୁ କଷା ବନେଇବା। ଆଳୁ କଷା ବନେଇବା ପାଇଁ ମୁଁ ଏଠି ଚାରିଟା କଞ୍ଚା ଆଳୁ ନେଇଛି। ଏହି ଆଳୁ କଷା ପାଇଁ ଆମକୁ କଞ୍ଚା ଆଳୁ ହିଁ ଦରକାର। ତ ଆଳୁରୁ ଆମେ ଚୋପା ଛଡ଼େଇ ନେବା, ଆକୁ ସ୍କୋୟାର ସେପ୍ରେ କାଟି ନେବା। ଏହି ଆଳୁ କଷା ବନେଇବା ବହୁତ ହି ସହଜ ଆଉ ବହୁତ ହି କମ୍ ସମୟରେ ରେଡ଼ି ହେଇଯାଇଥାଏ। ବହୁତ କମ୍ ଜିନିଷରେ ମଧ୍ୟ ରେଡ଼ି ହେଇଯାଇଥାଏ ଆଉ ଖାଇବାକୁ ତ ଏତେ ଟେଷ୍ଟି ଲାଗିଥାଏ ଯେ ଆପଣମାନେ ଯଦି ଥରେ ବନେଇବେ, ବାର ବାର ବନେଇକି ଖାଇବାକୁ ଇଚ୍ଛା ହେବ। ତ ଦେଖନ୍ତୁ, ଆଳୁକୁ ମୁଁ କାଟିକି ୟାକୁ ଭଲ ପାଣିରେ ମୁଁ ଧୋଇ ନେଇଛି। ତ ଏହା ପାଇଁ ମୁଁ ଗୋଟେ ରସୁଣରୁ ଚୋପା ଛଡ଼େଇ ନେଇଛି। ଏହାକୁ ପୁରା ଗୁଣ୍ଡ ଗୁଣ୍ଡ କରିକି ଆମେ କାଟିବା। ଏଥିରେ ରସୁଣର କ୍ୱାଣ୍ଟିଟି ହିଁ ଅଧିକ ରହିଥାଏ, ତ ସେଥିପାଇଁ ଏହା ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଏଥିରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆମେ ଗୋଟେ ଚାମଚ ଦେବା ଆଉ ଏହାକୁ ମଧ୍ୟ ଆମେ ରସୁଣ ସହିତ ଭଲ ଭାବରେ ମିକ୍ସ କରିବା। ଏବେ ଚାଲନ୍ତୁ କଡ଼େଇରେ ଆମେ ତେଲ ଗରମ କରିବା। ତ ମୁଁ ଏହାକୁ ସୋରିଷ ତେଲରେ ବନେଇଥିଲି। ସୋରିଷ ତେଲରେ ୟାର ଫ୍ଲେଭର ବହୁତ ଭଲ ଆସିଥାଏ। ତେଲ ଗରମ ହେଲା ପରେ ଆମେ ଅଧା ଚାମଚ ଜିରା ଫୁଟେଇବା। ଜିରା ଫୁଟି ଆସିଲେ ଆମେ ଏଥିରେ କାଟିକି ରଖିଥିବା ରସୁଣ ଆଉ ଲଙ୍କା ଗୁଣ୍ଡକୁ ଭଲ ଭାବରେ ପକାଇକି ଆମେ 2ରୁ 3 ମିନିଟ୍ ଏହାକୁ ଭାଜିବା। ତ ରସୁଣ ଆମର ଭଲ ଭାବରେ ଭାଜି ହେଇଗଲା ପରେ ଆମେ କାଟିକି ରଖିଥିବା ଆଳୁକୁ ଏଥିରେ ପକାଇଦେବା ଆଉ 2-3 ମିନିଟ୍ ଭାଜିବା। ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ପକାଇବା ଆଉ ଭଲ ଭାବରେ ମିକ୍ସ କରିବା। ବାସ୍, ଏତିକି ହିଁ ମସଲା ଆମକୁ ଦରକାର। ଆ ସହିତ ଆଉ କିଛି ବି ଆମକୁ ଏକ୍ସଟ୍ରା ମସଲା ଦରକାର ନାହିଁ। ଏହାକୁ କଭର୍ କରିକି ଆମେ ଆଳୁକୁ ସିଝିଲା ଯାଏଁ କୁକ୍ କରିନେବା। ମଝିରେ ମଝିରେ ଆପଣମାନେ ଚେକ୍ କରିବେ ଆଳୁ ସିଝିଲାଣି କି ନାହିଁ। ତ ଏହାକୁ କଭର୍ କରିକି 10ରୁ 15 ମିନିଟ୍ ମୁଁ ଲୋ ଫ୍ଲେମ୍ରେ କୁକ୍ କରିଥିଲି, ଯାହାଫଳରେ କି ଆଳୁ ବଢ଼ିଆ ସେ ସିଝି ସାରିଥିଲା। ମୁଁ ଲିଡ଼୍କୁ ଓପନ୍ କରିକି ଏହାକୁ ଭଲ ଭାବରେ ଗୋଳେଇ ନେଲି ଆଉ ଲାଷ୍ଟରେ ମୁଁ ଏଥିରେ ଅଳ୍ପ ଟିକେ ଚାଟ୍ ମସଲା ଦେଇ ଦେଇଥିଲି ଆଉ କିଛି ଲେମ୍ବୁର ରସ ଚିପୁଡ଼ି ନେଇଥିଲି। ତ ବାସ୍, ରେଡ଼ି ହେଇଯାଇଥିଲା ଆମର ଚଟପଟା ଆଳୁ କଷା। ଦେଖିଲେ ତ, କେତେ ସହଜରେ ଆଉ କମ୍ ସମୟରେ କମ୍ ଜିନିଷରେ ବନେଇକି ରେଡ଼ି ହେଇଗଲା। ଆପଣମାନେ ଏହାକୁ ରୁଟି, ପୁରୀ, ପରଟା, ଭାତ ସବୁଥିରେ ଖାଇପାରିବେ। ବହୁତ ହି ଟେଷ୍ଟି ଲାଗିଥାଏ ଏହା। ତ ଆମର ଆଳୁ କଷା ତ ବନେଇକି ରେଡ଼ି ହେଇଗଲାଣି। ଚାଲନ୍ତୁ ଆମେ ଫଟାଫଟ ସେ ପିଠା ବନେଇ ନେବା ୟା ସହିତ ଖାଇବା ପାଇଁ। ତ ମୁଁ 4 ଘଣ୍ଟା ପୂର୍ବରୁ କିଛି ଅରୁଆ ଚାଉଳକୁ ବତୁରେଇକି ରଖିଦେଇଥିଲି। ଏହାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ଦେଇଥିଲି। ଅଳ୍ପ ନଡ଼ିଆ କୋରା, କ୍ଷୀର ଦେଇକି ଗୋଟେ ସ୍ମୁଥ୍ ବ୍ୟାଟର୍ ପ୍ରସ୍ତୁତ କରିନେଇଥିଲି। ଆପଣମାନେ ଚାହିଁଲେ କ୍ଷୀର ଜାଗାରେ ପାଣି ମଧ୍ୟ ଦେଇପାରିବେ। ତ ଏହାକୁ ଆମେ ଗୋଟେ ଜାଗାକୁ କାଢ଼ି ନେବା। ସ୍ୱାଦ ଅନୁସାରେ ଲୁଣ ପକାଇବା, ଅଳ୍ପ ଚିନି ଦେବା ଆଉ ଅଳ୍ପ ଟିକେ ଖାଇବା ସୋଡ଼ା ଦେବା। ଭଲ ଭାବରେ ଆମେ ଗୋଳେଇ ନେବା। ତ ବ୍ୟାଟରଟିର କନସିଷ୍ଟେନ୍ସି ଏଇ ଟାଇପ୍ର ରହିବ। କଡ଼େଇରେ ଆମେ ଘିଅ ଗରମ କରିବା। ଘିଅ ଗରମ ହେଇଗଲା ପରେ ଆମେ ବ୍ୟାଟରରୁ 2 ଚାମଚ ଦେଇଦେବା। ଉପରେ କିଛି ନଡ଼ିଆ କୋରା ଦେଇକି କଭର୍ କରିକି ଲୋ ଫ୍ଲେମ୍ରେ 10 ମିନିଟ୍ ଯାଏଁ କୁକ୍ କରିବା। ତା ଉପରେ ଆପଣମାନେ କିଛି ପାଣି ସ୍ପ୍ରିଙ୍କଲ୍ କରିନିଅନ୍ତୁ, ଯାହାଫଳରେ କି ଏହା ବଢ଼ିଆ ସେ ସିଝିଯିବ। ଆପଣମାନେ ଚାହିଁଲେ ପ୍ଲେନ୍ ମଧ୍ୟ ବନେଇ ପାରିବେ। ତ 10 ମିନିଟ୍ ପରେ ଆମର ରେଡ଼ି ହେଇଯାଇଥିଲା ଗୋଟେ ପିଠା। ବହୁତ ଟେଷ୍ଟି ଲାଗିଥାଏ ଆଳୁ କଷା ସହିତ ଖାଇବା ପାଇଁ। ତ ଆପଣମାନେ ନିଶ୍ଚୟ ଭାବରେ ଏହି ପିଠା ଆଉ ଆଳୁ କଷାକୁ ବନାନ୍ତୁ ଆଉ ଖାଆନ୍ତୁ। ବହୁତ ଟେଷ୍ଟି ରେସିପି ଆଉ ବହୁତ ହି ସହଜରେ ବନିକି ରେଡ଼ି ଯାଇଥାଏ। ବାହାର ପଟୁ ପୁରା କ୍ରିସ୍ପି, ଭିତରୁ ପୁରା ସ୍ପଞ୍ଜି ବନିଥାଏ ଏହି ପିଠା। ଯଦି ଆପଣମାନଙ୍କୁ ମୋ ରେସିପି ପସନ୍ଦ ଆସିଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ ଭାବରେ କରିବେ। ଜୟ ଜଗନ୍ନାଥ।